ଆମେ ସମସ୍ତେ ତାଙ୍କର ବିୟୋଗ ସମସ୍ତଙ୍କୁ ଆମକୁ ଆଘାତ ଦେଇଛି, ଦୁଃଖିତ, କାରଣ ସେ ଗୋଟେ ଚମତ୍କାର ଖେଳାଳି ରାଜନୀତିରେ। ପୁରୀରେ ମୁଁ ତାଙ୍କ ସହିତ ବହୁତ ସମୟ ବହୁତ ବର୍ଷ ଧରି ଖେଳିଛି। ମୁଁ ଯଦିଓ ତାଙ୍କୁ କେବେ ପରାଜିତ କରିପାରୁନାହିଁ, କିନ୍ତୁ ସେ ଖେଳାଳି ଭାବରେ ସେ ନିଜର ପ୍ରତିଷ୍ଠା ଅର୍ଜନ କରୁଛନ୍ତି ଏବଂ ଆମେ ମଧ୍ୟ ଫ୍ରେଣ୍ଡଲି ଖେଳାଳି ହଉ ଭାବରେ ଖେଳୁଥିଲେ ମଧ୍ୟ ସେ ବହୁତ କୁଶଳୀ ଭାବରେ ତାଙ୍କର ସେ ଖେଳକୁ ସେ ପରିଚାଳନା କରନ୍ତି। ମୁଁ ମଧ୍ୟ ତାଙ୍କୁଠୁ ବହୁତ କଥା ଶିଖିଛି, ତାଙ୍କର ଦକ୍ଷତା, ତାଙ୍କର ସାଂଗଠନିକ କୁଶଳତା। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାରବର୍ଗଙ୍କୁ ଭଗବାନ ମହାପ୍ରଭୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଯେପରି ସେମାନେ ଏ ଦୁଃଖ ସମୟରେ ଯେମିତି ସେ ଶାନ୍ତିରେ ରହିପାରିବେ ଏବଂ ତାଙ୍କର କାର୍ଯ୍ୟ କେମିତି ସୁଚାରୁ ରୂପେ ଭଲରେ ଭାବରେ ହେବ, ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ସେ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଇଥିଲେ, ଯାହାଫଳରେ ଜଗନ୍ନାଥଙ୍କ କୃପା ଯୋଗୁଁ ଆଜି ସେ ଓଡ଼ିଶାର ବାଚସ୍ପତି, ଓଡ଼ିଶାର ରାଜସ୍ୱ ମନ୍ତ୍ରୀ, 5-6 ଥର ଲେଖେ ବିଧାୟକ ହେବା, ଇଏ ଏକ କୃପା ନଥିଲେ, ପ୍ରଭୁଙ୍କ କୃପା ନଥିଲେ ଏକଥା ସମ୍ଭବ ହୋଇନଥାନ୍ତା। ଆଜି ମହାପ୍ରଭୁ ତାଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି ଏବଂ ଆମେ ସମସ୍ତେ ତାଙ୍କ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।